ଦେଖନ୍ତୁ ନବୀନ ବାବୁଙ୍କର ଯେତିକି ଆଜି ପର୍ଯ୍ୟନ୍ତ ସେ ରାଜ୍ୟର ଉନ୍ନତି ପାଇଁ ଯେତିକି ପଲିସିଜ୍ ଆଣୁଥିଲେ ସେଟା କାଗଜର ରହୁଥିଲା। ସେ ନିଜ ନିଜ ପାର୍ଟି ପାଇଁ ବି ଯୋଉ 5T କି ମୋ ସରକାର ଯୋଉ ପଲିସି ଆଣିଲେ ଆମେ ଭାବିଥିଲେ ତା ଦ୍ୱାରା କିଛି ଡେଭଲପ କିଛି ଚେଞ୍ଜେସ୍ ଆସିବ, ଦୁର୍ନୀତି ହଟିବ, କରପ୍ସନ୍ ହଟିବ, କିନ୍ତୁ ସେଟା ବି କାଗଜର ରହିଲା। ନବୀନ ବାବୁଙ୍କ ତାଙ୍କ ମନ୍ତ୍ରୀମାନଙ୍କ ଉପରେ ଆଉ କିଛି କଣ୍ଟ୍ରୋଲ ରହିନାହିଁ, ସେ ଆଉ ଏ ରାଜ୍ୟର ଚଳିବାର ସକ୍ଷମ ରହିନାହାନ୍ତି। ଯୋଉଠିକି ମନ୍ତ୍ରୀ ଏଇ ଏହାଦ୍ୱାର ସେ ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି, ତାଙ୍କର ନିଜ ଜିଲ୍ଲାର ସେ ଯେତିକି ଯାହା ଘୋଟାଲା କରପ୍ସନ୍ କରୁଛନ୍ତି ସେଟା ତ ତଦନ୍ତର ବିଷୟ ଅଛି। ସ୍ୱାସ୍ଥ୍ୟମନ୍ତ୍ରୀ ଅନୁସାରେ NRHM ପଇସା ଦି ବର୍ଷ ଏଇ 2 ବର୍ଷ ଭିତରେ କେତେ ଘୋଟାଲା ହେଇଛି, କୋଭିଡ ସମୟରେ ଯୋଉ ମାସ୍କ ଦୁର୍ନୀତି ହୋଇଥିଲା ତା ଦ୍ୱାରା କଣ ଘୋଟାଲା ହେଇଛି, PHSC CHSC ର ଯୋଉଟା ମେଡିସିନ କିଣା ହଉଛୁ ତା ଦ୍ୱାରା ଏ ସବୁ ଜିନିଷର ତଦନ୍ତ ଯଦି କରାଯିବ ତାଙ୍କ ନାଁର ନବଦାସଙ୍କ ନାଁର ଆହୁରି ଜିନିଷ ଗୁମର ବାହାରିବ। ଏ ଜିନିଷର ତଦନ୍ତ ହେବା ଦରକାର, କିନ୍ତୁ ଓଡିଶା ରାଜ୍ୟର ଭାଗ୍ୟ ଅଛି ରଜାଠିଙ୍କର ନା କିଛି କହୁଛନ୍ତି ନା ଦେଖୁଛନ୍ତି ନା ଶୁଣୁଛନ୍ତି, ସେ କିଛି କରିପାରିବେ ନାହିଁ, ଅକର୍ମା ହେଇକି ବସି ଯାଇଛନ୍ତି, ଯାହାଦ୍ୱାରା କିଛି ବି ସବୁ ଆସୁନାହିଁ ସାମ୍ନାକୁ। ଆଉ ତାଙ୍କୁ ହିଁ ମନ୍ତ୍ରୀମାନେ ତାଙ୍କ କଥାକୁ ବି ଶୁଣିବା ପାଇଁ କି ଭୟ ରଖିବା ପାଇଁ ଆଉ କିଛି ବିଷୟ ରହିନି ତାଙ୍କ ପାଖରେ, ତାଙ୍କ ମୁଖ୍ୟ ଯାହା ଆସି ରହୁଛୁ ଗରିବୀ କେମିତି ହଟିବ, ଯୋଉ ଜିଲ୍ଲାର ଏତେ ଦରିଦ୍ରତା ଅଛି କିନ୍ତୁ ସେଠିକା ମନ୍ତ୍ରୀ ଗୋଟେ ରାଜନେତାର କାମ କଣ, ଗୋଟେ ରାଜନେତାର ଜିମ୍ମେଦାରୀ କଣ, ସେ ତା ଅଞ୍ଚଳର ଡେଭଲପମେଣ୍ଟ କରିବ, କିନ୍ତୁ ନବୀନ ସରକାରର ମନ୍ତ୍ରୀମାନ ଦାୟିତ୍ୱ ନେଇଛନ୍ତି ନିଜର ଡେଭଲପମେଣ୍ଟ କରିବା ପାଇଁ।